नमस्कार, मुँ डॉक्टर शिव प्रसन्न पाठी। आपण मानकर उद्देश्य आज आम द रिवोल्ट ऑफ 1857 पीजीटी सिलेबस पेपर 3 ऑप्शनल पेपर 3 इंडियन हिस्ट्री रही अच्छी द रिवोल्ट ऑफ 1857 से विषयटी मुँ आपर उद्देश्य आलोचना करने रखी। यार उद्देश्य कहीं भिडियोटी मोर प्ले लिस्ट नथिला, वर्तमान आपण मानी मुँह प्रश्न उत्तर प्रस्तुत करस्त हूँ पाने जो प्ले लिस्ट जो टॉपिक नहीं सबूगुड़ टॉपिक आपण मानी प्रस्तुत करेबी। आपण मानी मुझु विषय को भल भल पुस्तक प्रस्तुत करेबी। आज जो प्रस्तुत करस्तक से पुस्तक हूँ स्पेक्ट्रम पुस्तक, जोटा कि प्रत्येक कंपिटेटिव परीक्षा आजिकल प्रश्न ये पुस्तक आसे। आपण मानक माँ सरस्वती कंठरे बसंतु, आपण मानी सफलता आनी दिंतु। सरस्वती पाखे मोर यही प्रार्थना एवं श्री गणेश मोर यही प्रार्थना। आपण मानक धैर्य दिंतु एवं अहरह परिश्रम करने मन रखे साहु। खाली तो परिश्रम कले हेनी, आम के मन रखिपर मन रखार गोटे कौशल अच्छे पाने आम जहाँ गोटे घंटे कि दुई घंटे पढ़ले पुणी पांच दस मिनिट्रे भावक पड़ो। जदि भावे आमर सब मन रही आम भावानी तापण मान परिश्रम वृथार पलिजी। तेणु से परिश्रम को वृथा न करने आपत सब श्रुति करूँ ताको मन पकातु पुणी थे बैहाट करूँ। बैहाट मान पेपर न देखिकी मन पकईवा। जदि बंधुगण किए अच्छा पाखे आलोचना करने सहित से विषय को आलोचना करूँ, किंतु आलोचना करने समय निजर बाहादुरी देखा उचित नुह जो मुझा पढ़ी मुझापी। आमे सबुले नम्र भाव में निजर आलोचना को अग्रगति करिया दरकार। यह हूँ उपयुक्त प्रस्तुतिर प्रस्तुति पर्वर ढांचा। हो पाने चलत आज प्रथम प्रश्न देखा। इन ह्विच अफ द डे द रिवोल्ट ऑफ 1857 स्टार्टेड मीरठ। पाने के दिवस 1857 मसीह जो सिपाही विद्रोह मीरठ ठार आरंभ होता। मे 10 1857, मे 11 1857, मे 12 1857, मे 13 1857। देखु मे मस स्थिर अच्छी, 1857 स्थिर अच्छे, केवल तारीख पचार। तार अर्थ पाने ये प्रश्न तारीख उपर अधिक फोकस कर दिवस टीपर अधिक फोकस कर आमको दिवस टी कर पड़ो। देखु पाने 10 ए सरी 1 उत्तर हम ए मे 10 1857 मसीह मीरठ ठारे यही सिपाही विद्रोहटी पाने आरंभ हो। सिपाही विद्रोह कथा तो आपण मैंने जानते केतक लेखक आपको प्रथम स्वाधीनता संग्राम कही, केतक लेखक आपको स्वाधीनता संग्राम कही ना, केतक लोक आपको धर्मभित्तिक आंदोलन कही। मुझ सब मोर वीडियो रे प्रश्न उत्तर आणी किए कौन कही भी आणवी आगामी आम आलोचना करवा। आम देखिए पाने दुई नंबर प्रश्न, इन ह्विच मिलिटारी विंग आफ ब्रिटिश रिफ्यूज टू यूज द न्यूली इंट्रोड्यूस्ड एनफोल्ड राइफल एंड ब्रोक आउट द म्यूटिनी इन फेब्रुआरी 1857। तो पिलामाने ब्रिटिश रा केउ मिलिटरी विंग सेना छाउणी रे जो नूतन भाव में इनफेल्ड राइफल जोटा कि चमड़ार व्यवहार होता जो चमड़ा कि पाटी झिकिया पड़ूला सेटा को इम्प्लीमेंट करागला को आर्मी विंग रे शाखारी जो थी कि फेब्रुआरी मस 1857 गोटे म्यूटिनी देखा मिली बा सेना छाउणीर विरोधता को देखा मिली ब्रिटिश्र जो नूतन राइफल एनफोल्ड राइफल को विरोध करा जाइथिला। तो मिलिट्री रो को विंगडा ब्रिटिश्र पचारे विरोध कर 17 नेटिव इनफेंट्री एट ब्रह्मपुर, 18 नेटिव इनफेंट्री एट ब्रह्मपुर, 19 नेटिव इनफेंट्री एट ब्रह्मपुर, 20 नेटिव इनफेंट्री एट ब्रह्मपुर। तो पाने ब्रह्मपुर अर्थ गंजाम जिलार ब्रह्मपुर नुह, ब्रह्मपुर अर्थ हूँ यहाँ वेस्ट बेंगल गोटे ब्रह्मपुर अंचल जोटे कि गोटे इनफेंट्री मान पदातिक बाहन आंचलिक पदातिक बाहन गोटे रही ब्रिटिश मानक द्वारा निजुक्त सैनिक मैंने। तो सेटा केते नंबर विनिट 17 18 19 20 ये गोटे संख्या को लेकर प्रश्न होने। तो पाने ये हम पाने दुईर उत्तरटा हूँ सी 19 नेटिव इनफेंट्री एट ब्रह्मपुर। 19 नेटिव इनफेंट्री ब्रह्मपुर 1857 मसीह जेते बेले इनफील्ड राइफल
ପ୍ରଚଳନ କରାଗଲା, ସୈନ୍ୟମାନଙ୍କୁ ସିପାହୀମାନଙ୍କୁ ବ୍ୟବହାର କରିବା ପାଇଁ ଦିଆଗଲା, ସେତେବେଳେ ସୈନିକମାନେ ସିପାହୀମାନେ ଆକୁ ବିରୋଧ କଲେ, କାହିଁକି ସେଠି ଚମଡ଼ା ଲାଗିଥିଲା, ଯେଉଁ ଚମଡ଼ା କି ଗୋମାଂସରେ ତିଆରି ବୋଲି ହୋଆଲା ହୋଇଥିଲା। ତାପରେ ଦେଖିବା ତୃତୀୟ ନମ୍ବର ପ୍ରଶ୍ନ, ତୃତୀୟ ନମ୍ବର ପ୍ରଶ୍ନ ଦେଖିବା କ'ଣ କହୁଛି। ମଙ୍ଗଲ ପାଣ୍ଡେ ଡିଡ୍ ଜବ୍ ଇନ୍ ହ୍ୱିଚ୍ ନେଟିଭ୍ ଇନଫେଣ୍ଟାରୀ ଅଣ୍ଡର ଦା ବ୍ରିଟିଶ ଆର୍ମି। ଦେଖନ୍ତୁ ପିଲାମାନେ, ଆଜି ସେ ଶହୀଦ ପବିତ୍ର ନାଁଟି ଆମେ ଆଜି ପାଟିରେ ନେଉଛେ, ମଙ୍ଗଲ ପାଣ୍ଡେ। ହୁଏତ ଆଜି କିଛି ଆମକୁ ଭଲ ବି ଦିବସ ହୋଇପାରେ। ମଙ୍ଗଲ ପାଣ୍ଡେ ଯିଏକି ଦେଶ ପାଇଁ ମଧ୍ୟ ଲଢ଼ିଛନ୍ତି ଏବଂ ବ୍ରିଟିଶମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି, ମଙ୍ଗଲ ପାଣ୍ଡେ କେଉଁ ନେଟିଭ୍ ଇନଫେଣ୍ଟାରୀରେ ବ୍ରିଟିଶ ଅଧୀନରେ ଚାକିରି କରୁଥିଲେ, ଏଇଟି ହେଉଛି ପ୍ରଶ୍ନ। 33 ନେଟିଭ୍ ଇନଫେଣ୍ଟାରୀ, 34 ନେଟିଭ୍ ଇନଫେଣ୍ଟାରୀ, 35 ନେଟିଭ୍ ଇନଫେଣ୍ଟାରୀ, 36 ନେଟିଭ୍, ଏଇଠି ବି ସଂଖ୍ୟାକୁ ନେଇକି ପ୍ରଶ୍ନଟିଏ ଅଛି ପିଲାମାନେ। ତ ତିନି ନମ୍ବରର ପିଲାମାନେ ଉତ୍ତରଟା ହେବ ବି, 34 ନେଟିଭ୍ ଇନଫେଣ୍ଟାରୀ। 34 ନେଟିଭ୍ ଇନଫେଣ୍ଟାରୀରେ ପଦାତିକ ବାହିନୀରେ ମଙ୍ଗଲ ପାଣ୍ଡେ ବ୍ରିଟିଶ ଅଧୀନରେ ଚାକିରି କରୁଥିଲେ। ତାପରେ ହେଲା ପିଲାମାନେ, ଯେଉଁ ମଙ୍ଗଲ ପାଣ୍ଡେ କି ସିପାହୀ ମ୍ୟୁଟିନି ଆରମ୍ଭ ମଧ୍ୟ ଜୋରଜାର ହେଇକି କରିଛନ୍ତି। ତାପରେ ଦେଖିବା ପିଲାମାନେ ଆମେ ଚାରି ନମ୍ବର ପ୍ରଶ୍ନ, ହ୍ୱିଚ୍ ଅଫ୍ ଦ ଫଲୋଇଂ ୟୁରୋପିଆନ୍ ଅଫିସର କିଲ୍ଡ ଇନ୍ ଦିଲ୍ଲୀ ଡ୍ୟୁରିଂ ଦ ଟାଇମ୍ ଅଫ୍ ରିଭୋଲ୍ଟ ଅଫ୍ 1857। 1857 ମସିହାରେ ଯେତେବେଳେ ବିଦ୍ରୋହ ଚାଲିଥିଲା, ୟୁରୋପିଆନ୍ ଅଫିସର ମାନେ ବ୍ରିଟିଶମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଅଫିସର କିଲ୍ଡ ଇନ୍ ଦିଲ୍ଲୀ, ଯାହାକୁ କି ଦିଲ୍ଲୀରେ ମାରି ଦିଆଯାଇଥିଲା 1857 ମସିହାରେ, ବେଜେଲ ଗେଟ୍, ସାଇମନ୍ ଫ୍ରେସର, ପମ୍ପେ, ୱିଲକ୍ ବାଏ। ତ ପିଲାମାନେ ଏଇଠି ଚାରିର ଉତ୍ତରଟା କ'ଣ ହେବ, ଚାରିର ଉତ୍ତରଟା ପିଲାମାନେ ହେବ ସାଇମନ୍ ଫ୍ରେସର। ସାଇମନ୍ ଫ୍ରେସର ଜଣେ ବ୍ରିଟିଶମାନଙ୍କର ଅଫିସର, ଯିଏକି ଇରିଶର ଆୟର୍ଲାଣ୍ଡର, ସେ ବ୍ରିଟିଶମାନଙ୍କ ଅଧୀନରେ ଅଫିସର ଥିଲେ। ଯେତେବେଳେ ବିଦ୍ରୋହୀମାନେ ଦିଲ୍ଲୀରେ ପହଞ୍ଚିଲେ, ରିଭୋଲ୍ଟ କରିକି ତାଙ୍କୁ ସେଠି ମାରିଦେଇଥିଲେ, ବିଦ୍ରୋହୀମାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ ସାଇମନ୍ ଫ୍ରେସର। ତ ଏଇଠି ଚାରିର ଉତ୍ତରଟା ହେବ ପିଲାମାନେ ବି। ବର୍ତ୍ତମାନ ଦେଖିବା ପାଞ୍ଚ ନମ୍ବର ପ୍ରଶ୍ନ, ପାଞ୍ଚ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ, ପାଞ୍ଚ ନମ୍ବର ପ୍ରଶ୍ନ କ'ଣ କହିଲା, ଦ ରିଭୋଲ୍ଟ ଅଫ୍ 1857 ଷ୍ଟାର୍ଟେଡ୍ ୱିଥ୍ ଦ ମ୍ୟୁଟିନି ଅଫ୍। ପିଲାମାନେ ଯେଉଁ 1857ର ବିଦ୍ରୋହ ଥିଲା, ତାକୁ କେଉଁ ବିଦ୍ରୋହ ବୋଲି କୁହାଗଲା, ସିପାହୀ ସିପାହୀମାନଙ୍କ ବିଦ୍ରୋହ, ଲ୍ୟାଣ୍ଡଲର୍ଡ଼ମାନଙ୍କ ବିଦ୍ରୋହ, ଜମିଦାରମାନଙ୍କ ବିଦ୍ରୋହ, କିଙ୍ଗସ୍ ବିଦ୍ରୋହ, ରାଜାମାନଙ୍କ ବିଦ୍ରୋହ, ଇଣ୍ଟେଲେକ୍ଚୁଆଲ୍ ମାନେ ଜ୍ଞାନୀଗୁଣୀମାନଙ୍କର ବିଦ୍ରୋହ ବୋଲି କୁହାଗଲା। କି ପିଲାମାନେ ଏଇଠି ପାଞ୍ଚର ଉତ୍ତରଟା ହେବ ଏ, ସିପାହୀ ବିଦ୍ରୋହ। ଆମେ ସିପାହୀ ବିଦ୍ରୋହ ବୋଲି ପାଠରେ ବି ପଢ଼ୁଛନ୍ତି, ଲେଖା ହେଇଛି ଓଡ଼ିଆ ଅକ୍ଷରରେ, ଓଡ଼ିଆ ପାଠରେ ବି ଲେଖା ହେଇଛି, ଆମେ ଜାଣିଛେ 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି ନାମକରଣ କରାଯାଇଛି। ତାପରେ ଆମେ ଦେଖିବା ପିଲାମାନେ ଛଅ ନମ୍ବର ପ୍ରଶ୍ନ, ହାଉ ମେନି ପିପୁଲ୍ ଡାଏଡ୍ ଇନ୍ ଅବଧ ଡ୍ୟୁରିଂ ଦ ଟାଇମ୍ ଅଫ୍ 1857 ରିଭୋଲ୍ଟ। ପିଲାମାନେ ବଡ଼ ଦୁଃଖର ବିଷୟ, ଏଇଠି ଗୋଟେ ପ୍ରଶ୍ନଟି ହେଇଛି, 1857 ମସିହା ଯେତେବେଳେ ବିଦ୍ରୋହ ଚାଲିଥିଲା, ଅବଧରେ ବି ଚାଲିଥିଲା, ଅବଧର ତ ନେତୃତ୍ୱ ଜଣେ ମହିଳା ନେଇଥିଲେ, ଯେଉଁ ଅବଧରେ ଯେଉଁ ନେତୃତ୍ୱ ଚାଲିଥିଲା, ଯେଉଁ ବିଦ୍ରୋହ ଚାଲିଥିଲା, ସେ ସମୟରେ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା ପିଲାମାନେ, 1,00,000, 1,50,000, 2,00,000, 2,50,000। ପିଲାମାନେ ବୋଧ ହୁଏ ଏ ଅଶୋକଙ୍କର କଳିଙ୍ଗ ଯୁଦ୍ଧରୁ ବି ବଳିଗଲା ବୋଲି ମୋତେ ଅନୁମାନ କରିବାକୁ ଲାଗୁଛି, ଆଉ ଦୁଃଖ ବି ଲାଗୁଛି ଯେ ଆମ ଭାରତୀୟମାନେ କେତେ ଜୀବନ ହାରିଥିଲେ। ତ ପିଲାମାନେ ଏଇଠି ଉତ୍ତରଟା ଛଅର ଉତ୍ତରଟା କ'ଣ ହେବ ଆପଣମାନେ ମନେ ରଖିବେ, ବହୁତ ଦୁଃଖର ବିଷୟଟି ଆଜି ଯେ ଭାରତୀୟମାନଙ୍କ ମୃତ୍ୟୁ ହୋଇଥିଲା 1,50,000। 1,50,000 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ମାନେ ଅବଧରେ, ବିଦ୍ରୋହ ସମୟରେ, 1857 ବିଦ୍ରୋହ। ତ ଘଟଣାଟା କେତେ ବଡ଼ ଭାବିବାକୁ ପଡ଼ିବ ପିଲାମାନେ ଆମକୁ। ସାତ ନମ୍ବର ପ୍ରଶ୍ନଟା ଦେଖନ୍ତୁ ପିଲାମାନେ, ଡ୍ୟୁରିଂ ଦ ରିଭୋଲ୍ଟ ଅଫ୍ 1857 ହୁ ଲିଡ୍ ଦ ରିଭୋଲ୍ଟ ଅଫ୍ ବରେଲି। ବରେଲିରେ କିଏ ଏହି 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ, ବାହାଦୁର ଶାହ, ବାହାଦୁର ଶାହ ହେବନି, ବେଗମ ହଜରତମଲ, ଭକ୍ତ ଖାନ, ମଙ୍ଗଲ ପାଣ୍ଡେ। ତ ପିଲାମାନେ ସାତର ଚୁତା ହେବ ଭକ୍ତ ଖାନ, ସାତର ସିଡ଼ା ହେବ ଭକ୍ତ ଖାନ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ ବରେଲିଠାରେ। ବର୍ତ୍ତମାନ ଆମେ ଦେଖିବା ଆଠ ନମ୍ବର ପ୍ରଶ୍ନ, ହୁ ଲିଡ୍ 1857 ରିଭୋଲ୍ଟ ଏଟ୍ କାନପୁର। କାନପୁରରେ 1857 ମସିହାର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ, ବାହାଦୁର ଶାହ, ବେଗମ ହଜରତମହଲ, ନାନା ସାହେବ, ବକ୍ତ ଖାନ। ତ ପିଲାମାନେ ଏଇଟା ଆଠର ଉତ୍ତରଟା ହେବ ସି, ନାନା ସାହେବ। ନାନା ସାହେବ 1857 ମସିହାର ବିଦ୍ରୋହର ନେତୃତ୍ୱ ନେଇଥିଲେ କାନପୁରଠାରେ। ମନେ ରଖନ୍ତୁ ପିଲାମାନେ, ଭାରତର ବିଭିନ୍ନ ସହରରେ
ବିଭିନ୍ନ ନେତୃତ୍ୱବୃନ୍ଦ ଆର ନେତୃତ୍ୱ ନେଇଥିଲେ ବିଦ୍ରୋହର, ଏବଂ ସଫର ବି ହୋଇଥିଲେ। ତାପରେ ଦେଖିବା ଆମେ ନେକ୍ସଟ ନଅ ନମ୍ବରରେ ଆମେ ଦେଖିବା, ନଅ ନମ୍ବର କ'ଣ କହୁଛି, ହ୍ୱିଚ୍ ଆର୍ ଦ ଫଲୋଇଂ ବ୍ରିଟିଶ କମାଣ୍ଡିଂ ଅଫିସର କିଲ୍ଡ ଏଟ୍ କାନପୁର ଡ୍ୟୁରିଂ ଦ ଟାଇମ୍ ଅଫ୍ ରିବୋଲ୍ଟ 1857। ହ୍ୱିଚ୍ ଆର୍ ଦ ଫଲୋଇଂ ବ୍ରିଟିଶ କମାଣ୍ଡିଂ ଅଫିସର କିଲ୍ଡ ଏଟ୍ କାନପୁର ଡ୍ୟୁରିଂ ଦ ଟାଇମ୍ ଅଫ୍ ରିବୋଲ୍ଟ 1857। 1857 ମସିହାର ଯେତେବେଳେ ବିଦ୍ରୋହ ଚାଲିଥିଲା, ସେଇ ବିଦ୍ରୋହରେ କାନପୁରଠାରେ ବ୍ରିଟିଶର ଜଣେ କମାଣ୍ଡିଂ ଅଫିସର ମାନେ ଆର୍ମିର ମୁଖ୍ୟ ମୃତ୍ୟୁବରଣ କରିଥିଲେ ବା ତାଙ୍କୁ ମାରିଦେଇଥିଲେ ବିଦ୍ରୋହୀମାନେ। ତ ସେ ଅଫିସରଟା କିଏ, ଜନ୍ ଆଲଡରକନ୍, ଥୋମାସ୍ ଆଦାମ୍ସ, ରବର୍ଟ ଆବେରକେମ୍ବି, ସାର୍ ହଗ୍ ହ୍ୱିଲର। ତ ପିଲାମାନେ ଏଠି ନଅର ଉତ୍ତରଟା ହେବ ଡି, ସାର୍ ହଗ୍ ହ୍ୱିଲର। ଏ ହେଉଛନ୍ତି ଜଣେ ବ୍ରିଟିଶର କମାଣ୍ଡିଂ ଅଫିସର ଯିଏକି କାନପୁରରେ ରିଭୋଲ୍ଟ ସମୟରେ 1857 ମୃତ୍ୟୁବରଣ କରିଥିଲେ ବିଦ୍ରୋହୀମାନଙ୍କ ଦ୍ୱାରା। ଷ୍ଟାରବାଲା ପ୍ରଶ୍ନ ପରୀକ୍ଷାକୁ ଆସିଯାଇପାରେ, ପିଲା ମନେ ରଖିପାରନ୍ତି ନାହିଁ, ଆପଣମାନେ ଏକୁ ପୁରା ମନେ ରଖିଦେବେ, ସାର୍ ହଗ୍ ହ୍ୱିଲର ମନାଟା। ତାପରେ ଦେଖିବେ ପିଲାମାନେ 10 ନମ୍ବର ପ୍ରଶ୍ନ, ହୁ ଲିଡ୍ ଦ ରିଭୋଲ୍ଟ ଅଫ୍ 1857 ଏଟ୍ ଲକ୍ଷ୍ନୌ। ଲକ୍ଷ୍ନୌରେ 1857 ମସିହାର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ, ବାହାଦୁର ଶାହା, ବେଗମ ହଜରତ ମହଲ, ନାନା ସାହେବ, ବଖ୍ତ ଖାନ। ତ ପିଲାମାନେ ଏଇଠି 10ର ଉତ୍ତରଟା ହେବ ବେଗମ ହଜରତ ମହଲ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ। ପିଲାମାନେ ଲକ୍ଷ୍ନୌର ନେତୃତ୍ୱ ନେଇଥିଲେ କିଏ, ବେଗମ ହଜରତ ମହଲ। ପିଲାମାନେ ବେଗମ ହଜରତ ମହଲ ହେଉଛନ୍ତି ଜଣେ ସୁଲତାନଙ୍କର ବିଧବା ମାନେ ସ୍ତ୍ରୀ, ଯିଏକି ସୁଲତାନଙ୍କ ମୃତ୍ୟୁ ପରେ ସେ ସବୁ ସମ୍ଭାଳିଥିଲେ ରାଜ୍ୟର ଭାର, ଏବଂ ପ୍ରଜାମାନଙ୍କର ମଧ୍ୟ ସପୋର୍ଟ ସହଭାଗୀଦାରୀ ସେମାନଙ୍କ ସହିତ ଥିଲା, ପ୍ରଜାମାନେ ତାଙ୍କୁ ସହଯୋଗ କରୁଥିଲେ। ତେଣୁ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ବେଗମ ହଜରତ ମହଲ 1857 ଲକ୍ଷ୍ନୌରେ ବିଦ୍ରୋହ କରିଥିଲେ ବା ନେତୃତ୍ୱ ମଧ୍ୟ ନେଇଥିଲେ। ତାପରେ ଦେଖିବା ପିଲାମାନେ ନେକ୍ସଟ 11 ନମ୍ବର, 11 ନମ୍ବରରେ କ'ଣ କହୁଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ବ୍ରିଟିଶ ଅଫିସର କିଲ୍ଡ ଏଟ୍ ଲକ୍ଷ୍ନୌ ବାଇ ଦ ରିବେଲ୍ସ ଇନ୍ 1857। 1857 ମସିହାରେ ହ୍ୱିଚ୍ ଅଫ୍ ଦ ଫଲୋଇଂ ବ୍ରିଟିଶ ଅଫିସର କିଲ୍ଡ ଲକ୍ଷ୍ନୌ, ମାନେ 1857 ଯେଉଁ ବିଦ୍ରୋହ ହୋଇଥିଲା ସେ ବିଦ୍ରୋହ ସମୟରେ ଲକ୍ଷ୍ନୌରେ ମଧ୍ୟ ଗୋଟେ ବ୍ରିଟିଶ ଅଫିସରକୁ ମାରିଦେଇଥିଲେ ବିଦ୍ରୋହୀମାନେ। ସେ ଅଫିସର ଜଣକ କିଏ, ହେନେଲି ଲରେନ୍ସ, ସାର୍ ହଗ୍ ହ୍ୱିଲର, ଜନ୍ ଏଡଲକ୍ରନ୍, ଥୋମାସ୍ ଆଦାମ୍ସ। ତ ପିଲାମାନେ ଏଇଠି ପାଇଁ 11ର ଉତ୍ତରଟା ହେବ ହେନେଲି ଲରେନ୍ସ। ସେ ହେଉଛନ୍ତି ଜଣେ ବ୍ରିଟିଶର ଅଫିସର ଯିଏକି ଲକ୍ଷ୍ନୌରେ ବିଦ୍ରୋହ ସମୟରେ 1857 ମୃତ୍ୟୁବରଣ କରିଥିଲେ। ତାପରେ ହେଲା 12 ନମ୍ବର, ହୁ ରେସିଷ୍ଟେନ୍ସ ଟୁ ଦ ବ୍ରିଟିଶ ଏଟ୍ ବରେଲି ଡ୍ୟୁରିଂ ଦ ରିଭୋଲ୍ଟ ଅଫ୍ 1857। ବରେଲିଠାରେ ଯେତେବେଳେ ବିଦ୍ରୋହ ଚାଲିଥିଲା ତା'ର ତ ନେତୃତ୍ୱ କଥା ଆମେ ଆଲୋଚନା କରିଥିଲେ, ଯାହାକି ନେଇଥିଲେ ସେ ସମୟରେ ବଖ୍ତ ଖାନ, କିଏ ବ୍ରିଟିଶମାନଙ୍କୁ ଅତି ଜୋରରେ ସେ ଜାଗାରେ ବିରୋଧ କରିଥିଲେ, ରେସିଷ୍ଟେନ୍ସ କରିଥିଲେ। 12 ନମ୍ବର, 12 ନମ୍ବରର ଉତ୍ତରଟା ବୋଲି ଆମେ ଦେଖିବା, ନାନା ସାହେବ, ଖାନ ବାହାଦୁର, ମୌଲବୀ ଅହମ୍ମଦୁଲ୍ଲା, ରାଣୀ ଲକ୍ଷ୍ମୀବାଇ। ଖାନ ବାହାଦୁର, ପିଲାମାନେ ଖାନ ବାହାଦୁର କ'ଣ କରିଥିଲେ, ବ୍ରିଟିଶମାନଙ୍କୁ ରେସିଷ୍ଟେନ୍ସ କରିଥିଲେ ମାନେ ପ୍ରବଳ ବିରୋଧ କରିଥିଲେ ସେମାନଙ୍କର, ମାନେ ତାଙ୍କୁ ଅଟକେଇଥିଲେ ସେ ଜାଗାରେ, ମନେ ରଖିଥାନ୍ତୁ। ବରେଲିର ରେସିଷ୍ଟେନ୍ସ କରିଥିଲେ ଏବେ ଖାନ ବାହାଦୁର, ନେତୃତ୍ୱ ନେଇଥିଲେ ହେବେ ବଖ୍ତ ଖାନ, ମନେ ରଖିଥିବେ ପିଲାମାନେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ କ'ଣ କହୁଛି, ହୁ ଲିଡ୍ ରିଭୋଲ୍ଟ ଅଫ୍ 1857 ଇନ୍ ବିହାର। 1857 ମସିହା ବିହାରର ଯେଉଁ ବିଦ୍ରୋହ ହୋଇଥିଲା, ଯେଉଁ ସିପାହୀ ବିଦ୍ରୋହର, ବିହାରରେ କିଏ ନେତୃତ୍ୱ ନେଇଥିଲେ, ରାଣୀ ଲକ୍ଷ୍ମୀବାଇ, ମୌଲବୀ ଅହମ୍ମଦୁଲ୍ଲା, ବଖ୍ତ ଖାନ, କୋନାରସ ବା କୁନ୍ୱର, କିଏ ନେଇଥିଲେ ପିଲାମାନେ। 13 ନମ୍ବରର ଉତ୍ତରଟା କ'ଣ ହେବ ଆପଣମାନେ ଦେଖନ୍ତୁ, 13 ନମ୍ବରର ଉତ୍ତରଟା ପିଲାମାନେ ହେବ ଡି, କୁନ୍ୱର୍ସ ନେଇଥିଲେ ବିହାରରେ ନେତୃତ୍ୱ। ତାପରେ ପିଲାମାନେ ଆମେ ଦେଖିବା, ହୁ ଲିଡ୍ ରିଭୋଲ୍ଟ ଅଫ୍ 1857 ଇନ୍ ଝାନ୍ସି। ଝାନ୍ସିରେ କିଏ ନେଇଥିଲେ ନେତୃତ୍ୱ 1857 ବିଦ୍ରୋହର, ରାଣୀ ଲକ୍ଷ୍ମୀବାଇ, କୁନ୍ୱର୍ସ, ବଖ୍ତ ଖାନ, ମୌଲବୀ ଅହମ୍ମଦୁଲ୍ଲା। ତ ପିଲାମାନେ ଏଠି 14ର ଉତ୍ତରଟା ହେବ ରାଣୀ ଲକ୍ଷ୍ମୀବାଇ। 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ ଝାନ୍ସିରେ।
ରାଣୀଲକ୍ଷ୍ମୀ କି ସମସ୍ତେ ଜାଣନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର, ଜଣେ ଶହୀଦ ନାରୀ ଯିଏକି ଭାରତ ମାଟିରେ ଯୁଦ୍ଧରେ ହିଁ ଶହୀଦ ହୋଇଯାଇଥିଲେ। ତାପରେ ଦେଖିବେ ପିଲାମାନେ ପନ୍ଦର ନମ୍ବର ପ୍ରଶ୍ନ, ପନ୍ଦର ନମ୍ବର ପ୍ରଶ୍ନ ଦେଖନ୍ତୁ ପିଲାମାନେ କ'ଣ କହୁଛି। ପନ୍ଦର ନମ୍ବର ପ୍ରଶ୍ନ, ହୁ ସେଡ୍ ମେ ଆପନି ଝାନ୍ସି ନେହିଁ ଦୁଙ୍ଗି, କିଏ କହିଥିଲେ? ଏଇଟା ସମସ୍ତେ ଅନୁମାନ କରିବି ଜାଣିପାରିବ ଯେ ମୁଁ ମୋର ଝାନ୍ସି ଦେବି ନାହିଁ, କିଏ ଏ କୋଟେସନ୍ଟା କହିଥିଲେ? ରାଣୀ ଲକ୍ଷ୍ମୀବାଈ, ବେଗମ ହଜରତ ମହଲ, ବାହାଦୁର ଶାହ, ନାନା ସାହେବ? ଓଭିଅସ୍ଲି ଏଇଠି ଉତ୍ତରଟା ରାଣୀ ଲକ୍ଷ୍ମୀବାଈ, କାହିଁକି ରାଣୀ ଲକ୍ଷ୍ମୀବାଈଙ୍କର ରାଜ୍ୟରେ ଝାନ୍ସି ଥିଲା ସେମାନଙ୍କର, ସିଏ ଏ ଜିନିଷଟା କହିଥିଲେ, ମେ ଆପନି ଝାନ୍ସି ନେଇ ଦୁଙ୍ଗି, ବ୍ରିଟିଶମାନଙ୍କୁ କହିଥିଲେ। ତାପରେ ଦେଖିବା ଷୋହଳ ନମ୍ବର ପ୍ରଶ୍ନ, ହୁ ଜଏନେଡ୍ ୱିଥ୍ ରାଣୀ ଲକ୍ଷ୍ମୀବାଈ ଡ୍ୟୁରିଂ ଦ ଟାଇମ୍ ଅଫ୍ ରିଭୋଲ୍ଟ ଅଫ୍ 1857। 1857ର ବିଦ୍ରୋହର ନେତୃତ୍ୱ ଝାନ୍ସିଠାରେ ରାଣୀ ଲକ୍ଷ୍ମୀବାଈ ନେଇଥିଲେ, ଆଉ ବ୍ରିଟିଶଙ୍କୁ ମଧ୍ୟ ମହାପରାକ୍ରମର ସହିତ ଆଗଧାଡ଼ିରେ ଆସିକି ରିଭୋଲ୍ଟ କରିକି ବ୍ରିଟିଶମାନଙ୍କୁ ଶିକ୍ଷା ବି ଦେଇଥିଲେ କିଛି। ସେ ବ୍ରିଟିଶମାନେ ତାଙ୍କୁ ବି ଭୟ କରୁଥିଲେ, ତାଙ୍କୁ କିଏ ଏଇ ବିଦ୍ରୋହରେ ସାହାଯ୍ୟ କରୁଥିଲା ବା ମିଶିଥିଲା ତାଙ୍କ ସହିତ? ତାନ୍ତିଆ ଟୋପେ, ନାନା ସାହେବ, ବାହାଦୁର ଶାହ, କୁନୱାରସ? ତାପରେ ପିଲାମାନେ ଷୋହଳ ନମ୍ବରର ଉତ୍ତରଟା ହେବ ତାନ୍ତିଆ ଟୋପେ। ତାନ୍ତିଆ ଟୋପେ ଯିଏକି ରାଣୀ ଲକ୍ଷ୍ମୀବାଈଙ୍କ ସହିତ 1857ର ବିଦ୍ରୋହରେ ରହିଥିଲେ। ତାପରେ ଦେଖିବା ପିଲାମାନେ ସତର ନମ୍ବର ପ୍ରଶ୍ନ, ସତର ନମ୍ବର ପ୍ରଶ୍ନ କ'ଣ? ହୁ ଭିୟୁ ହେୟର ଲେ ଦ ଓମେନ୍ ହୁ ଆଜ୍ ଦ ଓନ୍ଲି ମେନ୍ ଏମଙ୍ଗ ଦ ରିବେଲ୍ସ, କିଏ କହିଛନ୍ତି? ହେୟର ଲେ ଦ ଓମେନ୍, ମୁଁ ଗୋଟେ ନାରୀଙ୍କୁ ଦେଖିଛି, ହୁ ଇଜ୍ ଦ ଓନ୍ଲି ଏମଙ୍ଗ ଦ ରିବେଲ୍ସ, ଏଇ ବିଦ୍ରୋହ ଭିତରେ ମୁଁ ଗୋଟିଏ ନାରୀକୁ ଦେଖିଛି, ସେ ହେଉଛି ଗୋଟିଏ ପୁରୁଷ, ପୁରୁଷଠୁ କିଛି କମ୍ ନୁହେଁ। ଏ କୋଟେସନ୍ଟା କିଏ କହିଛନ୍ତି ପିଲାମାନେ? ଏ କୋଟେସନ୍ଟା ଝାନ୍ସି ରାଣୀଙ୍କର ଉଦ୍ଦେଶ୍ୟରେ କହିଛନ୍ତି ଜଣେ ବ୍ରିଟିଶ ଲୋକ, ରାଜା ଗଙ୍ଗାଧର ରାଓ ହେବନି ପିଲାମାନେ। ରାଜା ଗଙ୍ଗାଧର ରାୟଙ୍କର ମାନେ ସ୍ତ୍ରୀ ହେଉଛନ୍ତି ଝାନ୍ସି ରାଣୀ ଲକ୍ଷ୍ମୀବାଈ। ତାନ୍ତିଆ ଟୋପେ ହେବନି, ହଗ୍ ରୋଜ୍ ଲର୍ଡ଼ ଡେଲହାଉସି। ତ ପିଲାମାନେ ଏଇଠି ସତରର ଉତ୍ତରଟା ପିଲାମାନେ ହେବ ହଗ୍ ରୋଜ୍। ହଗ୍ ରୋଜ୍ କହିଲେ ଯେ ହେୟର ଲେ ଦ ଓମେନ୍ ହୁ ୱାଜ୍ ଦ ଓନ୍ଲି ମେନ୍ ଏମଙ୍ଗ ଦ ରିବେଲ୍ସ, ମୁଁ ଗୋଟିଏ ନାରୀକି ଏମିତି ଦେଖିଛି, ଏ ବିଦ୍ରୋହ ଭିତରେ ଜଣେ ହିଁ ପୁରୁଷ ଭଳି ମୋତେ ସେ ଲାଗୁଛି। ସେ କହିଥିଲେ ପିଲାମାନେ ହଗ୍ ରୋଜ୍, ବ୍ରିଟିଶ ଅଫିସର, ଝାନ୍ସି ରାଣୀଙ୍କର ପରାକ୍ରମକୁ ଦେଖିକି। ତାପରେ ପିଲାମାନେ ଆମେ ଆଲୋଚନା କରିବା ଅଠର ନମ୍ବର ପ୍ରଶ୍ନ, ଇନ୍ ହ୍ୱିଚ୍ ଇୟର୍ ଗ୍ୱାଲିୟର ୱାଜ୍ କ୍ୟାପ୍ଚର୍ଡ ବାଇ ଇଂଲିଶ ଇନ୍ ଜୁନ୍ 1800। ଦେଖନ୍ତୁ ଏଇଠି ଉତ୍ତରଟା ବି ପ୍ରିଣ୍ଟ ହୋଇଯାଇଛି, ଛାଡ଼ି ଦିଅନ୍ତୁ। ଗ୍ୱାଲିୟର କେବେ କ୍ୟାପ୍ଚର୍ ହୋଇଥିଲା ଇଂଲିଶ ଦ୍ୱାରା ପିଲାମାନେ? ଜୁନ୍ ମାସ 1858। ଏଇଟା ମନେ ରଖିଦେବେ, ଏଇଟା ଭୁଲରେ ଆନ୍ସର୍ଟା ବି ଏଇଠି ପ୍ରିଣ୍ଟ ଅଛି, କିନ୍ତୁ ଆପଣମାନେ ରଖିଦେବେ। ଜୁନ୍ 1858ରେ ଗ୍ୱାଲିୟରକୁ ବ୍ରିଟିଶମାନେ ରିକ୍ୟାପ୍ଚର୍, ମାନେ ଗ୍ୱାଲିୟରକୁ ତ ଏମାନେ ପରାଜୟ ବରଣ କରିଥିଲେ। ଗ୍ୱାଲିୟରରେ ପିଲାମାନେ ସିନ୍ଧିଆ ରାଜାମାନେ ଶାସନ କରୁଥିଲେ, ଯେତେବେଳେ ବିଦ୍ରୋହ ଚାଲିଲା ସିନ୍ଧିଆମାନେ ବ୍ରିଟିଶର ସପୋର୍ଟରେ ରହିଲେ। ଏହାଫଳରେ କ'ଣ କଲେ, ଯେଉଁମାନେ ବିଦ୍ରୋହୀକାରୀମାନେ ଗ୍ୱାଲିୟର ସିନ୍ଧିଆମାନଙ୍କୁ ପରାଜୟ କରାଇଲେ, କିନ୍ତୁ ଗ୍ୱାଲିୟର ଅଧିକାର କଲେ ମଧ୍ୟ ବ୍ରିଟିଶ କ'ଣ କଲା, 1858 ମସିହା ଜୁନ୍ ମାସରେ ଗ୍ୱାଲିୟରକୁ ପୁଣି ଥରେ ଅଧିକାର ନେଲା, ରିକ୍ୟାପ୍ଚର୍ କେବେ କଲେ, ଏଇଟା ଆପଣମାନେ ମନେ ରଖନ୍ତୁ। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଉଣେଇଶ ନମ୍ବର ପ୍ରଶ୍ନ, ଉଣେଇଶ ନମ୍ବର ପ୍ରଶ୍ନର କ'ଣ? ହୁ ଅର୍ଗାନାଇଜଡ଼ 84 ଦେଶ ଡ୍ୟୁରିଂ ଦ ଟାଇମ୍ ଅଫ୍ 1857 ରିଭୋଲ୍ଟ। ପିଲାମାନେ 1857 ମସିହାରେ 84 ଦେଶ, 84 ଦେଶର ଅର୍ଥ ହେଲା ପିଲାମାନେ ଯିନି ଆମର ବିଦ୍ରୋହ ସମୟରେ କେତେକ ଅଞ୍ଚଳରେ କେତେଜଣ ବ୍ୟକ୍ତି ନିଜ ନିଜର ଗୋଟିଏ ଗଭର୍ଣ୍ଣମେଣ୍ଟ ଟାଇପ୍ର ତିଆରି କରିଥିଲେ। ଗଭର୍ଣ୍ଣମେଣ୍ଟ ତ ତାକୁ କୁହାଯିବନି, ଯେମିତିକି କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଆପଣଙ୍କର ଜଟିଆ ସରକାର ହୋଇଥିଲା, ସେମିତି ଇଏ ଗୋଟେ ଉଦାହରଣ। 84 ଦେଶ କିଏ ପ୍ରତି ମାନେ ତିଆରି କରିଥିଲେ, ଅର୍ଗାନାଇଜ୍ କରିଥିଲେ, ଯେଉଁଟାକି 1857 ବିଦ୍ରୋହ ସମୟରେ? ନାନା ସାହେବ, ଶାହାମହଲ, ତାନ୍ତିଆ ଟୋପେ, ରାଜା ଗଙ୍ଗାଧର ରାଓ। ତ ପିଲାମାନେ ଏଇଠି 19ର ଉତ୍ତରଟା ହେବ ବି, ଶାହାମହଲ। ଏଇ ଶାହାମହଲ କ'ଣ କରିଥିଲେ, 84 ଦେଶ ପ୍ରତିଷ୍ଠା କରିଥିଲେ, କେତେକ ଅଞ୍ଚଳକୁ ନେଇକରି ସେ 84 ଦେଶ ବୋଲି ପ୍ରତିଷ୍ଠା କରିଥିଲେ। ଇଏଙ୍କର ନେତୃତ୍ୱରେ କ'ଣ ହୋଇଥିଲେ ପିଲାମାନେ ଜାଣିଛନ୍ତି? ଶାହାମହଲ କ'ଣ କରିଥିଲେ, ସବୁ ବ୍ରିଟିଶମାନଙ୍କ ବ୍ରିଜ୍ ଗୁଡ଼ିକୁ ଭାଙ୍ଗି ଦେଇଥିଲେ, ରାସ୍ତା ଗୁଡ଼ିକୁ ଖୋଳି ଦେଇଥିଲେ, ଯେମିତିକି ବ୍ରିଟିଶମାନେ ଆସିକି ପହଞ୍ଚି ପାରିବେନି, ତାଙ୍କ ଟ୍ରପ୍ ସୈନ୍ୟମାନେ ଆସିବେନି। ସେ ଗୋଟିଏ ତାଙ୍କର ପ୍ୟାଲେସ୍ ତିଆରି କରିଥିଲେ, ଯେଉଁଟାକି ସିଏ ସେଇଟାକୁ ଜଜ୍ମେଣ୍ଟ ହାଉସ୍ ବୋଲି କହୁଥିଲେ, ବା ସେଠି ନ୍ୟାୟକାଳିକା ମଧ୍ୟ ପ୍ରଚାରିତ କରୁଥିଲେ। ତ ଭାବନ୍ତୁ କେତେ ମହାନ ବ୍ୟକ୍ତିତ୍ୱ ଥିଲେ ଭାରତରେ 1857 ମସିହାରେ ମଧ୍ୟ ଏହି ପ୍ରକାର ନେତୃତ୍ୱ ଥିଲେ, ସେ ହେଉଛନ୍ତି
ଶାହମଲ ଷ୍ଟାର ବାଲା ପ୍ରଶ୍ନ ପିଲାମାନେ। ତାପରେ ଆପଣମାନେ ଦେଖି 20 ନମ୍ବର ପ୍ରଶ୍ନ, ଏଇ ଭିଡ଼ିଓର ଶେଷ ପ୍ରଶ୍ନ ପିଲାମାନେ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ହୁ କିଲ୍ଡ ଶାହମଲ, ଶାହମଲ ଅର୍ଗାନାଇଜ୍ 84 ଦେଶ, ଯେଉଁ 84 ଦେଶ ଅର୍ଗାନାଇଜ୍ କରିଥିଲେ ଶାହମଲ, ତାଙ୍କୁ କିଏ ମାରିଦେଇଥିଲେ ବା କିଏ ମୃତ୍ୟୁବରଣ କରାଇଥିଲେ ତାଙ୍କୁ? ହଗ୍ରୋଜ୍, ଲର୍ଡ଼ ଡେଲହାଉସି, ଡନ୍ଲପ୍, ଥୋମାସ୍ ଆଦମ୍ସ, ଏ ବ୍ରିଟିଶ ଲୋକମାନଙ୍କ କାମ ଆଉ। ବ୍ରିଟିଶର ଅଫିସର ଡନ୍ଲପ୍ ଶାହମଲଙ୍କୁ ମୃତ୍ୟୁବରଣ କରିଛି। ଏତେ ଭୟଙ୍କର ଥିଲା ମାନେ ଇତିହାସ ପୃଷ୍ଠାରେ ଦେଇଛି, ସ୍ପେକ୍ଟ୍ରମ୍ ପୁସ୍ତକରେ ଦେଇଛି। ଶାହମଲ ଯେତେବେଳେ ମୃତ୍ୟୁ ମରିଲେ, ଡନ୍ଲପ୍ ତାଙ୍କୁ ମାରିଲେ, ତାଙ୍କ ମୁଣ୍ଡ ଗଣ୍ଡି ଅଲାୟା କରିଦେଲେ, ଶରୀରଠାରୁ ମୁଣ୍ଡକୁ ଅଲାୟା କରିକି ପବ୍ଲିକ୍ରେ ତାକୁ ଝୁଲେଇକି ସେ ଦେଖେଇଲେ। କେତେ ବିଭତ୍ସ ହତ୍ୟାକାରୀ ସେମାନେ ଥିଲେ! ଆମ ମାତୃଭୂମି ପାଇଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ୁଥିଲେ, ସେମାନେ ଆମକୁ କେମିତି ଦଣ୍ଡିତ କରିଥିଲେ। ତ ଏଇଠି 20 ନମ୍ବର ଉତ୍ତରଟା ହେବ ପିଲାମାନେ। ସି ଆଜିର ଭିଡ଼ିଓର ଏଇଟା ଥିଲା ଶେଷ ପ୍ରଶ୍ନ। ମୁଁ ପୁଣି ଆପଣମାନଙ୍କ ପାଇଁ କାଲି ବି ଏଇ ସିପାହୀ ବିଦ୍ରୋହ ଉପରେ ଆଣିବି। ସମ୍ପୂର୍ଣ୍ଣ ଅଧ୍ୟାୟ ଉପରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଅଛି, ଆପଣମାନଙ୍କ ପାଇଁ ପରୀକ୍ଷାରେ ସହାୟକ ହେବ। ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ରେ ଆକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।